ଦେଖନ୍ତୁ ଆସନ୍ତା ପାଞ୍ଚ ତାରିଖ ଦିନ ଦୁଇଟା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶାର ଅନେକ କେନ୍ଦ୍ର ସରକାରଙ୍କର ଯୋଜନାର ସିଏ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ଚଣ୍ଡିଖୋଲଠାରେ ଏବଂ ସେହି ଚଣ୍ଡିଖୋଲଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ସାଧାରଣ ସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ ଯେଉଁ ସାଧାରଣ ସଭା ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ସାଧାରଣ ସଭା ହେବ ଏବଂ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଗଠନ କରିବା ପାଇଁ ଓଡ଼ିଶାବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମଧ୍ୟ ଏ ସାଧାରଣ ସଭା ହେଉଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ସେ ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ତା'ର ପ୍ରସ୍ତୁତି ଜାରି ରଖିଛି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିବା ପାଇଁ ଉତ୍ସାହିତ ହେଇକି ଅଛନ୍ତି ଓଡ଼ିଶାରେ ରାଜନୀତିର ପଟ ପରିବର୍ତ୍ତନ ହେବ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଗଠନ ହେବ ଏ କଥା ସେଦିନ ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟିଏ ମେସେଜ୍ ମଧ୍ୟ ଚାଲିଯିବ ଦେଖନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରନ୍ତି କିଛି ଦିନ ପୂର୍ବରୁ ସମ୍ବଲପୁରରେ କରିଥିଲେ ଯାଜପୁରରେ ଜାତୀୟ ରାଜପଥର ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଟାକୁ ସେ ଉଦ୍ଘାଟନ ସେଦିନ କରିବେ ଯେହେତୁ ସେ ଜାଗା ସେଣ୍ଟର ଯେଉଁଟା ଯାଜପୁରରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ରୋଡ଼ ଯାଉଛି ତା'ର ଦୋହରି ତା'ର ଚଉଡ଼ାକରଣ କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁଟା କଲିକତା ଚେନ୍ନାଇ ରାସ୍ତା ଅଛି ଯେଉଁଟା ଏନ୍ଏଚ୍ ଅଛି ତାକୁ ମଧ୍ୟ ତା'ର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ସେଇଟା ସୁବିଧା ହେଉଥିବା କାରଣରୁ ସେ ଜାଗାରେ ସେ କାର୍ଯ୍ୟକ୍ରମ କରାଯାଉଛି ନରେନ୍ଦ୍ର ମୋଦିଙ୍କର ସରକାର ସମୟରେ ଓଡ଼ିଶାକୁ ସର୍ବାଧିକ ଅର୍ଥ ମିଳିଛି ଓଡ଼ିଶାର ବିକାଶରେ ନରେନ୍ଦ୍ର ମୋଦି ସବୁଠାରୁ ବେଶୀ ସହାୟକ ହୋଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ନେତୃବୃନ୍ଦଙ୍କୁ ମଧ୍ୟ ସମ୍ମାନ ମିଳିଛି ଓଡ଼ିଶାର ଝିଅକୁ ମଧ୍ୟ ଗୋଟିଏ ଆଦିବାସୀ ଝିଅକୁ ମଧ୍ୟ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଭାବରେ ମଧ୍ୟ ଅବସ୍ଥାପିତ ହୋଇଛନ୍ତି ଏ ସମସ୍ତ କଥାକୁ ସେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ

মন প্রস্তুত কলে ওশায় ডবল ইঞ্জিন সরকার হব ভারতীয় জনতা পার্টি নেতৃত্বের নিশ্চিত ভাবে রাজনীতি পট পরন হব যদি আপনার আপ ভিডিওটি ভাল লাগিলা তেবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না